ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହର ପ୍ରଥମ ବାର୍ଷିକରେ ଶାଶୁଘରୁ ବାପ ଘରକୁ ଆସିଥିବା ପତ୍ନୀ ପୁଣି ନ ଫେରିବାରୁ କଥା ହେବା ପାଇଁ ସ୍ୱାମୀ ଆଜମେରରୁ ଆଗ୍ରା ଆସିଥିଲେ। ମାତ୍ର ଶାଶୁଘର ଲୋକ କବାଟ ଖୋଲିନଥିଲେ। ପତ୍ନୀ ମଧ୍ୟ ବାହାନା କରି ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହା ଉପରେ ସ୍ୱାମୀ ଶାଶୁଘର ଗେଟ୍ ସାମ୍ନାରେ 31 ଘଣ୍ଟା ବସି ରହିଥିଲେ। ଏହାପରେ ମଧ୍ୟ ତାଙ୍କର ସ୍ତ୍ରୀ ତାଙ୍କ ପାଖକୁ ଆସିନଥିଲେ। ଶେଷରେ ସେ 4:00 ପୁଣି ନିଜ ଘରକୁ ଫେରିଗଲେ। ମାମଲାଟି ଘଟିଛି ଆଗ୍ରାର। କାରଣ ରାଜସ୍ଥାନର ବୈଶାଳୀ ନଗର ନିବାସୀ ଅବିନାଶ ବର୍ମା ବିବାହ 2015 ମେ 2 ତାରିଖରେ କରିଥିଲେ। ଅବିନାଶ ଜଣେ ଆକାଉଣ୍ଟାଣ୍ଟ ଥିଲେ, ପିତା ଜଣେ ଅବସରପ୍ରାପ୍ତ ତହସିଲଦାର। ଅବିନାଶଙ୍କ କହିବା ଅନୁଯାୟୀ ପ୍ରଥମ ବିବାହ ବାର୍ଷିକରେ ପତ୍ନୀ ବିୟୁଟି ପାର୍ଲରକୁ ଯିବାକୁ କହି ବାପ ଘରକୁ ବାହାରି ଆସିଥିଲେ। ଏହାପରେ ସେ ଆଉ ଫେରିନଥିଲେ। ସେ ତାଙ୍କ ପତ୍ନୀଙ୍କୁ ଫୋନ୍ କରିଥିଲେ, ସେ କିଛି ସମୟ ପରେ ଫେରିଯିବାକୁ ମଧ୍ୟ କହିଥିଲେ। କିଛି ଘଣ୍ଟା ପରେ ଜଣାପଡ଼ିଲା କି ସେ ବାହାନା କରି ନିଜ ବାପ ଘରକୁ ଚାଲି ଆସିଛନ୍ତି। କିଛି ଦିନ ପରେ ଅବିନାଶଙ୍କ ଘରେ ପୋଲିସ ପହଞ୍ଚିଥିଲା। ଏହାପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ପତ୍ନୀ ଜଣଙ୍କ ନିର୍ଯାତନା ଅଭିଯୋଗରେ ମହିଳା ଆୟୋଗରେ କରିଛନ୍ତି। ସ୍ୱାମୀଙ୍କ ବିରୁଦ୍ଧରେ ଯାଞ୍ଚ ନିର୍ଦ୍ଦେଶ ଆଜମେର ପୋଲିସକୁ ଦିଆଯାଇଛି। ଅବିନାଶ ପତ୍ନୀଙ୍କ ବିରୁଦ୍ଧରେ ଆଜମେର କୋର୍ଟରେ ମକଦ୍ଦମା ଦାୟର କରିଥିଲେ। ପୋଲିସ ମାମଲାକୁ ନେଇ ଖୋଲତାଲ ବର୍ତ୍ତମାନ ଜାରି ରଖିଛି। ନିଶ୍ଚିତ ଭାବରେ ଆମେ କହିପାରିବା କଥା କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କାରଣ କିଏ ସତ କହୁଛି, କିଏ ମିଛ କହୁଛି, ଅଲରେଡ଼ି ମାନେ ଯିଏ ଝିଅ ଘର ତରଫରୁ ସ୍ୱାମୀ ନାଁରେ ସ୍ତ୍ରୀ ସ୍ୱାମୀ ନାଁରେ ଯାଇକି ଏଫଆଇଆର କରିଛି ଯେ ମୋତେ ନିର୍ଯାତନା ଦିଆଯାଉଥିଲା, ସେଥିପାଇଁ ମୁଁ ଆସିଛି, ଏକଥା ତାଙ୍କ ସ୍ୱାମୀଙ୍କୁ ଜଣାନଥିଲା। ତ କେତେ ଦୂର ସତ କହୁଛନ୍ତି ତାଙ୍କ ସ୍ୱାମୀ ଆଉ କେତେ ଦୂର ତାଙ୍କ ସ୍ତ୍ରୀ ସତ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ପୋଲିସ ଇନଭେଷ୍ଟିଗେସନ୍ କଲେ ହିଁ ଜଣାପଡ଼ିବ। ତା ସହିତ ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।